ନମସ୍କାର, ଜୟ ଜଗନ୍ନାଥ। ମୋର ନୁମ ଆପଣମାନଙ୍କ ପୁଣି ଥରେ ରୁନମ ଲାଇଫ୍ ଷ୍ଟାଇଲ୍କୁ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ ଆଜିର ଗେଟ୍ଅପ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ଆଜି କେଉଁଠିକି ଯାଉଛି। ବହୁତ ଏକ୍ସାଇଟେଡ୍ ଅଛି। ଆମେ ସାର୍ ଏଠି ବାହାରୁଛନ୍ତି, ଟିକେ ଅନେଇଦେଲ ହସେଇ ଦଉଛ। ଚାଲନ୍ତୁ ଆଜି ଗୋଟେ ଜାଗାକୁ ଯିବା ବୁଲିବାକୁ, ଆପଣମାନଙ୍କୁ ଦେଖେଇବି ପହଞ୍ଚିଲା ପରେ। କୁଆଡ଼େ ଯିବ କି ଆଜି? କୁଆଡ଼େ ସଜବାଜ ହେଲାଣି ଆଜି, ଗଲେ ଦେଖିବ ସଜବାଜ ହେଇ ଯାଉଛ ବୁଲି। କୁଆଡ଼େ ବୁଲିବାକୁ ଯିବ? ଫ୍ରେଣ୍ଡସ୍, ଫାଇନାଲି ଏବେ ବାହାରିଲୁ, ଚାଲନ୍ତୁ ଯିବା ରୋଡ଼ରେ। ଆପଣମାନେ ଦେଖିବେ ବର୍ତ୍ତମାନ ଏବେ ରୋଡ଼ରେ ଅଛୁ। ଆଜି ତ ଯେମିତି ସନ୍ଡେ ଥିବ, ଆଗକୁ ଚାଲନ୍ତୁ ଯିବା। ଦେଖନ୍ତୁ ଦୋକାନ ବଜାର ସବୁଠି ଲୋକ ଦେଖାଯାଉ, ଫାଇନାଲ ଜାଗା ସବୁଠି ପୁଣି ଗାଡ଼ି ମୋତେ ଭର୍ତ୍ତି। ପୁରା ରାତି ରାସ୍ତା ବି ପୁରା ବନ୍ଦ, ପ୍ରାୟ ବହୁତ ଲେଟ୍ରେ ପହଞ୍ଚିବି ବୋଧେ। ଏମିତିରେ ତ ବହୁତ ସନ୍ଧ୍ୟା ବି ହେଇଗଲାଣି, ତଥାପି ଫାଇନାଲି ଆସି ପାଖାପାଖି ହେଇଗଲୁ। କେତେ ଲୋକ ଦେଖନ୍ତୁ, ସନ୍ଡେ ତ ସମସ୍ତେ ଛୁଟିରେ, ତ ସେଥିପାଇଁ ଲୋକ ହିଁ ପ୍ରବଳ। କେତେ ଲୋକ ଭିତରେ ବୁଲିବାର ମଜା ହେଲା। ଏବେ ପୁରା ଭିତରେ ହେଉଛି ତ ସାଙ୍ଗଟା, ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରା କେମିତି କେମିତି ଆମେ ଏନ୍ଜୟ କରୁଛେ। ଗେଟ୍ଟା କେତେ ସୁନ୍ଦର ହୋଇଛି, କଟକ ବାଲିଯାତ୍ରା ତ ଫେମସ୍, ବହୁତ ସୁନ୍ଦର ଦେଖାହେଉଛି। ପିଙ୍କ କଲର୍ ମନ୍ଦିର ସଜା ହୋଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ, ତା ଭିତରେ ଆମେ କ'ଣ କରିବା ଆପଣମାନଙ୍କୁ ଆମେ ଗୋଟେ ଗୋଟେ କରି ସେୟାର କରିବୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଇ-ପେପର ଓ 24/7 ନ୍ୟୁଜ୍ ପୋର୍ଟାଲ ଭି ସାମିଲ। ବସ୍।
सत्य और निष्ठा की राह पर अब एक चलता रहा और सदैव अपना प्रतिबिंब बना। 1934 में गांधी जी ने गुरु उत्कल मन की मूर्ति का अनावरण गांधी जी के मैं भी कल और मैं परंतु न परंतु सबुले हाथ रही गोटे म्यूजिक कंपनी अच्छे मालिक गोटे फिल्म डायरेक्टर हिरो आज डेडिकेट करेंगे सी होते श्रीकांत गौतम सर डेडिकेट करेंगे आउ जन को ତୋର ସବୁ ଦେଶରେ ଅତି ସୁନ୍ଦର ମୋ କାଳିଆର ସୁନା ବେଶ ଭାରି ବଢ଼ିଆ ଡାଲ ଅଭଡ଼ା ଅବସର ଖଜା ପିଠା ଗଜା ଥରେ ଖାଇକିରି ଦେଖଲା Bye.
ଦୂର ଦେଖିପାରୁଥିବେ ଗୋଟେ ଆମେ ଥଣ୍ଡା ଠୁରି ଦୋସା ଅର୍ଡ଼ର କରିଛୁ, ଆସିଲେ ଖାଇବୁ ବାହାରିବୁ। ଫାଇନାଲି ଆସି ରାତି 11:30 ହେଲାଣି, ତ ଆମେ ଏବେ ଖାଇସାରି ବାହାରିଲୁ। ଆମେ ଏବେ ବର୍ତ୍ତମାନ ରୋଡ଼ରେ ଦେଖନ୍ତୁ ପୁରା ମାନେ ରାସ୍ତା ଭିଡ଼ ଟିକେ କମିଗଲାଣି, କାରଣ ସବୁ ରିଟର୍ଣ୍ଣ କରୁଛନ୍ତି। ଆଜି ଫେରୁ ଫେରୁ ଲେଟ୍ ହେବ, ରହିଲୁ, ନମସ୍କାର।